ତ ସବୁ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ବିଜୟରେ ଜାଣନ୍ତୁ କି ଜେଇ ମେନ୍ର ରେଜଲ୍ଟ ଆଜି ବାହାରି ଯାଇଛି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ନିଜର ଜେଇ ମେନ୍ର ରେଜଲ୍ଟ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଦେବି। ତ ଭିଡ଼ିଓରୁ କହିବାକୁ ଚାହୁଁଛି କି 24 ଜଣ ଷ୍ଟୁଡେଣ୍ଟ ଏଇଭଳି ଅଛନ୍ତି ଯେଉଁମାନେ 100% ଟାଇଲ୍ ଅଲ୍ ଓଭର ଇଣ୍ଡିଆରେ ରଖିଛନ୍ତି। ତ ଜେଇ ମେନ୍ର ରେଜଲ୍ଟ ଏଇ ଭିଡ଼ିଓରେ ହିଁ ଆପଣମାନେ ଦେଖିବେ। ତ ସିମ୍ପଲି ଆପଣମାନଙ୍କୁ କ'ଣ କରିବାର ଅଛି ନା, ନିଜ ମୋବାଇଲକୁ ଆସିଯିବାର ଅଛି। ମୁଁ ସିମ୍ପଲି ମୋର ମୋବାଇଲକୁ ଆସି କି ନୂଆ ଏକ ଟ୍ୟାବ୍ ଓପନ୍ କରିଛି। ତ ଏଠି ଆପଣମାନଙ୍କୁ କ'ଣ ସର୍ଚ୍ଚ କରିବାର ଅଛି ନା, jeemain.nic.in ରେଜଲ୍ଟ କିମ୍ବା ଜେଇ ମେନ୍ ରେଜଲ୍ଟ ବି ଆପଣମାନେ ସର୍ଚ୍ଚ କରିପାରିବି। ତ ମୁଁ ସିମ୍ପଲି ଜେଇ ମେନ୍କୁ କ୍ଲିକ୍ କରିଛି। ଯେଉଁ ପ୍ରଥମେ ଯେଉଁ ଲିଙ୍କ୍ଟି ଆସିବ jeemain.nta.nic.in, ଏଇ ଯେଉଁ ଲିଙ୍କ୍ଟି ମୁଁ ଜୁମ୍ କରିକି ଦେଖାଇଲି, ଏହି ଲିଙ୍କ୍କୁ ଆପଣମାନଙ୍କୁ ସିମ୍ପଲି କ୍ଲିକ୍ କରିଦେବାର ଅଛି। ଠିକ୍ ଅଛି, ଆପଣମାନଙ୍କୁ ଏଥିରେ ଦୁଇଟି ଅପସନ୍ ଆସିଯିବ। ଯେତେବେଳେ କ୍ଲିକ୍ କରିବେ ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ଆଉ ଏଥିରେ ଭିୟୁ ରେଜଲ୍ଟ ସର୍ଭର ୱାନ୍ ଆଉ ସର୍ଭର ଟୁ। ଯଦି ଆପଣମାନଙ୍କର ଦେଖନ୍ତୁ, ଯଦି ଆପଣମାନଙ୍କର ରେଜଲ୍ଟ ସର୍ଭର ୱାନ୍ରେ ମିଳୁନାହିଁ, ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ ସର୍ଭର ଟୁରେ ଟ୍ରାଏ କରନ୍ତୁ। ଠିକ୍ ଅଛି, ଯଦି ମିଳିଲା ବହୁତ ବଢ଼ିଆ କଥା, କାହିଁକିନା ଦେଖନ୍ତୁ 24 ଜଣ ଷ୍ଟୁଡେଣ୍ଟ ଯେଉଁମାନେ କି 100% ଆଇଲ୍ ରଖିଛନ୍ତି, ମେ ବି ଜଣେ କି ଦୁଇ ଜଣ ଆମର ଓଡ଼ିଶାରୁ ମଧ୍ୟ ହୋଇଥାଇପାରନ୍ତି। ଠିକ୍ ଅଛି, ତ ଆପଣମାନଙ୍କୁ ସିମ୍ପଲି ମୁଁ ଯଦି ଭିୟୁ ରେଜଲ୍ଟ ସର୍ଭର ୱାନ୍ରୁ ଦେଖେଇବି, ଟୁରୁ ବି ଦେଖେଇବି। ତ ସର୍ଭର ୱାନ୍କୁ କ୍ଲିକ୍ କରିବେ, କ୍ଲିକ୍ କଲା ପରେ କିଛି ଏଭଳି ଭାବରେ ଇଣ୍ଟରଫେସ୍ଟି ଆସିବ। ଠିକ୍ ଅଛି, ତ ଏଇଠି ଉପରେ ଲେଖା ହେଇଥିବ jeemain2020 NTA score। ଠିକ୍ ଅଛି, ତ ଏଇ ପ୍ରଥମେ ଆଉ ଲେଖା ହେଇଛି ଆପ୍ଲିକେସନ୍ ନମ୍ବର, ଏଇ ଜାଗାରେ ଆପଣମାନେ ନିଜର ଆପ୍ଲିକେସନ୍ ନମ୍ବର, ଏଇ ଜାଗାରେ ଡେଟ୍ ଅଫ୍ ବାର୍ଥ ଆପଣମାନେ ଢାଳିବେ, ଏଥି ସହିତ ସିକ୍ୟୁରିଟି ପିନ୍ ଜାଗାରେ ଆପଣମାନେ ଏଇଠି ଯେଉଁ କ୍ୟାପ୍ଚର୍ ଲେଖା ହେଇଛି 40C383, ଏହାକୁ କ୍ଲିକ୍ କରିକି ସବମିଟ୍ ବଟନ୍ଟିକୁ ଦବାଇବେ। ସବମିଟ୍ ବଟନ୍ଟିକୁ ଦବାଇଲା ପରେ ଆପଣମାନଙ୍କର ଏଣ୍ଟାୟାର ରେଜଲ୍ଟ ଆପଣମାନେ ନିଜ ସ୍କ୍ରିନ୍ରେ ଦେଖିପାରିବେ। ଗାଇଜ୍, ଏହା ଥିଲା ଏହାର ପ୍ରୋସିଜିଓର ଫର୍ ସର୍ଭର ୱାନ୍। ତ ସର୍ଭର ଟୁ ପାଇଁ କ'ଣ ଅଛି ତାହା ବି ଜାଣିନିଅନ୍ତୁ। ସର୍ଭର ଟୁରେ ମଧ୍ୟ ସିମ୍ପଲି ସେଇଭଳି ଭାବରେ ଟେଷ୍ଟ କରିବେ, ଆଉ ଆପଣମାନଙ୍କୁ ସେମ୍ ଟୁ ସେମ୍ ପେଜ୍ ମିଳିଯିବ। ଆଉ ଏଥିରେ ବି ଆପଣମାନଙ୍କୁ ନିଜର ଆପ୍ଲିକେସନ୍ ନମ୍ବର ସହିତ ନିଜର ଡେଟ୍ ଅଫ୍ ବାର୍ଥକୁ ଦେବାକୁ ଅଛି, ଏଥି ସହିତ ଇଣ୍ଟର ସିକ୍ୟୁରିଟି ପିନ୍କୁ ଅପଲୋଡ଼ କଲା ମାତ୍ରକେ ହିଁ ନିଜର ରେଜଲ୍ଟଟି ଆପଣମାନଙ୍କୁ ମିଳିଯିବ। ଗାଇଜ୍, ସୋ ଗାଇଜ୍, ଏଇଭଳି ଭାବରେ ଆପଣମାନେ ନିଜର ଜେଇ ମେନ୍ର ରେଜଲ୍ଟ ପାଇପାରିବେ। ଯଦି ଆପଣମାନେ ରେଜଲ୍ଟଟି ପାଇଛନ୍ତି, ଡେଫିନେଟ୍ଲି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଆପଣମାନଙ୍କୁ ଏହି ପ୍ରୋସିଜିଓର କଲାବେଳେ କେତୋଟି ପ୍ରୋବ୍ଲେମ୍ ସାମ୍ନାକୁ ଫେସ୍ କରିବାକୁ ପଡ଼ିଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ ସହିତ ଗୋଟେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଏହି ଚ୍ୟାନେଲ୍ରେ କମେଣ୍ଟ ବକ୍ସଟି ଆପଣମାନଙ୍କୁ ଖୋଲା ଅଛି, କିଛି ବି ପ୍ରଶ୍ନ ପଚାରିବା ଅଛି ଲେଖିଦିଅନ୍ତୁ, ମୁଁ ସେଥିରେ ଆପଣମାନଙ୍କ ପାଇଁ ହେଲ୍ପ କରିବା ପାଇଁ ଭିଡ଼ିଓ ବନାଇବି। ସୋ ଥ୍ୟାଙ୍କ ୟୁ ଗାଇଜ୍, ଜୟ ଜଗନ୍ନାଥ।